ଗ୍ରାମାଞ୍ଚଳ ମାନଙ୍କରେ ପିଇବା ପାଇଁ ପାଣି ମିଳୁନାହିଁ। ଯେପରିକି ଆମେ ଯଦି ଘର ବର୍ଷା ହେଉଛି ତାହେଲେ ସେ ପାଣିକୁ ଯଦି ଆମେ ଷ୍ଟୋର କରିକି ରଖିବା, ଯେପରିକି ବ୍ଲିଚିଂ ପାଉଡର, ଚୂନ ପଥର ଦେଇକି ଯଦି ଆମେ ସେଟାକୁ ଷ୍ଟୋର କରିକି ରଖିବା, ତାହେଲେ ଆମେ ପରବର୍ତ୍ତୀ ସମୟରେ ସେଟାକୁ ବ୍ୟବହାର କରିକି ପାଣି ରୂପେ ମାନେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା। ପାହାଡ଼ରୁ ଯେଉଁ ଖସୁଛି ବଣାଣିଆ ଅଞ୍ଚଳରୁ ଜଳ, ତାକୁ ଆମେ ବନ୍ଧ ମାଧ୍ୟମରେ ଗଚ୍ଛିତ କରି ରଖିପାରିବା ଏବଂ ପୁଣି ଥରେ ତାକୁ ଶୁଦ୍ଧ କରିକି ପାନୀୟ ଜଳ ରୂପେ ବ୍ୟବହାର କରିପାରିବା। ନଦୀ ନାଳ ଯେଉଁଠିର ପାଣିକୁ ବି ଆମେ ବନ୍ଧ କିମ୍ବା ପ୍ରାକୃତିକ ହିସାବରେ ଗଚ୍ଛିତ କରି ରଖିପାରିବା। ପରବର୍ତ୍ତୀ ସମୟରେ ତାକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା। ଯେଉଁ ବର୍ଷା ହେଉଛି ଘର ଉପରେ ପଡ଼ୁଛି ତାକୁ ଆମେ ରଖିକି ଭଲସେ ରଖିକି ତାକୁ ପାନୀୟ ରୂପେ ପିଇପାରିବା।